ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଗୁରୁବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନର ନୌସେନା ଜାହାଜ ଧ୍ୱଂସ। ସାମ୍ନାକୁ ଆସିଛି ଭୟଙ୍କର ବିସ୍ଫୋରଣ ବେଳର ଛାତିଥରା ଭିଡ଼ିଓ। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରୁ ଫେରିବା ବେଳେ ବୁଡ଼ାଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ବୁଡ଼ାଜାହାଜରୁ ଟର୍ପିଡୋ ମାଡ଼ରେ ଧ୍ୱଂସ ହୋଇଛି ନୌସେନା ଜାହାଜ ଆଇଆର୍ଆଇଏସ୍ ଡେନା। ତେବେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ସମରାଭ୍ୟାସ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ଆମେରିକା ଏହାକୁ ଟାର୍ଗେଟ କରି ଧ୍ୱଂସ କରିଦେଇଛି। ଯୁଦ୍ଧ ପାଇଁ ବଢ଼ିବ ପେଟ୍ରୋଲ ଦର। ହରମୁଜରେ ଫସିଛି 700 ତୈଳ ଜାହାଜ। ତୈଳ ପରିବହନ 86% କମିଛି। ସାରା ବିଶ୍ୱରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆମେରିକା ଓ ଇରାନ ଯୁଦ୍ଧ ଯୋଗୁଁ ଇରାନ ଏହି ତୈଳ ମାର୍ଗକୁ ବନ୍ଦ କରିଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାରୁ ଚାରି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପାଞ୍ଚ ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ ଦାସ। ରଙ୍ଗ ଖେଳର ହସଖୁସି ପରେ ଅଘଟଣ। ଗାଧୋଇବା ବେଳେ ବିଭିନ୍ନ ସ୍ଥାନରେ ଚାଲିଗଲା ଆଠ ଜୀବନ। ଯାଜପୁର ରୋଡରେ ଦୁଇ, ବରୀରେ ବୁଡ଼ିଗଲା ଜଣେ, ଯୋଡ଼ାରେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ନାବାଳକର ମୃତ୍ୟୁ, ସୁନ୍ଦରଗଡ଼ରେ ଦୁଇ ଜଣଙ୍କର ମୃତ୍ୟୁ। ପୁଣି ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। 13 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନର 22ତମ କିସ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ଆସନ୍ତା 13 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେହିଠାରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଡିକ୍ଲେୟାର ବା ସରକାରୀ ଭାବେ ଘୋଷଣା ତାରିଖ ଘୋଷଣା ହୋଇନାହିଁ। ତ ଘୋଷଣା ହେଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।